କଂକ୍ରିଟ ରାସ୍ତା କାମକୁ ଅସାମାଜିକ ଯୁବକଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରି ଗାଁର ବିକାଶକୁ ଚିନ୍ତା କରୁଥିବା ବେଳେ ଗାଁର ବିକାଶକୁ ବିରୋଧ କରୁଛନ୍ତି କିଛି ଅସାମାଜିକ ଯୁବକ। କାମକୁ ବିରୋଧ କରିବା ସହ କାମ କରୁଥିବା ଲୋକଙ୍କୁ ମାରି କରିଛନ୍ତି ଲହୁଲୁହାଣ। ଏକଥାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଶାଳଣିଆ ପଞ୍ଚାୟତ ଶାଳଣିଆ ଗ୍ରାମରେ। 5 ନମ୍ବର ୱାର୍ଡର ହରିଜନ ସାହିରେ ଚାଲିଥିଲା କଂକ୍ରିଟ ରାସ୍ତା କାମ। ଦାଦା ଚାନ୍ଦା ନ ଦେବାରୁ 2 ଜଣ ବ୍ୟକ୍ତି କାମ କରୁଥିବା ଲୋକଙ୍କୁ ମାରି ମୁହଁ ଫଟାଇ ଦେଇଥିବା ନନ୍ଦୀପଦା ଥାନାରେ ଅଭିଯୋଗ ହୋଇଛି। ମୁଁ ଆଜ୍ଞା ଗାୟତ୍ରୀ ଜେନା, ଆମ ଘର ସାଲିନିଆ ଆଉ ମୁଁ 5 ନମ୍ବର ୱାର୍ଡ଼ରୁ ଆସିଛି। ଆମର ବାପା ରାସ୍ତା କାମ କରୁଥିଲେ, ଆମେ ଘରେ ଥିନୁ। ତାଙ୍କ ପାଟି ମୁଣ୍ଡ ଶୁଣିକି ଆମେ ଦୌଡ଼ିକି ଗନୁ। ଦୌଡ଼ିକି ଯାଇ ଆମେ ଯେତେବେଳେ ଛଡ଼ାଛଡ଼ି କରିଛୁ ସାର୍, ମୋତେ ପେଲି ଦେଲେ, ଗୋଟେ ଚାପୁଡ଼ା ମାରି, ତମେ ସବୁ ପକ୍କା ରାସ୍ତା କରିବ, ତମେ ପକ୍କା ରାସ୍ତାରେ ଚାଲିବ କହି ସାର୍ ମୋତେ ପେଲି ଦେଇ ଗୋଟେ ଚାପୁଡ଼ା ମାରିଛନ୍ତି। ଆମର ସେ ଯୋଉ ମାନସ ବେହେରା, ସିଏ ପୁଣି ଗୋଟେ ବାଡ଼ି ଭାଙ୍ଗିକି ଆସିଥିଲେ ମାରିବାକୁ। ଆମର ସାମ୍ବା ଅଭିମନ୍ୟୁ, ସିଏ ଖାଲି ଭାଷା ଖରାପ କରିକି ଶୋଧୁଛନ୍ତି। ରାସ୍ତା କାମ ଆମେ କରେଇ ଦବୁନୁ, ରାସ୍ତା କାମ ଆମ ଦୁଆର ମୁହଁରେ ଆମେ କରିମୁ, ସେଠି ଆମେ କରେଇ ଦେଇ ଦବୁନୁ। ସେ ଟଙ୍କା ମାଗୁଛନ୍ତି, କହୁଛନ୍ତି ଆମକୁ ଟଙ୍କା ଦେଇକି ତମେ କାମ କର। ସେଥିପାଇଁ ଥାନାକୁ ଆସିଛୁ। ସାର୍ ଯାହା କରିବେ ଆଉ। ବ୍ରହ୍ମାନନ୍ଦ ଜେନା, ମୋ ଘର ଶାଳିଆ। ମୁଁ ଆଜ୍ଞା ଜିଲ୍ଲା ପରିଷଦ ଲିଆଡ଼ରୁ ଗୋଟେ କାମ ଆଣିଥିଲି। ଆଣିକି କାମ ଆରମ୍ଭ କରିଛି। ଆସିଲେ ମାନେ ଇଏ ଆମ ଶାଳିଆ ପିଲା ଆସିକି ମୋତେ ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ବିରୋଧ କରୁଛ ଆଉ କ'ଣ ପାଇଁ ବିରୋଧ କରୁଛ? ସେଠୁ ସେ କହିଲେ, ଆମର ପଇସା 40,000 ବାକି ଅଛି, 40,000 ଦେଇକି ତୁ କାମ କର। ମୁଁ କହିଲି, 40,000 ଯଦି ତାଙ୍କ କତିରୁ ବାକି ଅଛି, ତୁମେ ତାଙ୍କ କତିରୁ ଯାଇକି ବୁଝିବ ଆଉ ମୁଁ କାହିଁକି କାମ ବିରୋଧ କରିବି? ମୁଁ ବନ୍ଦ କରିବି ନାହିଁ। ମୁଁ ସେଠୁ ବନ୍ଦ କରିନାହିଁ ଯେତେବେଳେ, ସେଠୁ ଆସିକି ମୋତେ ଦୁର୍ବାର ମାରିକି ମୋ ଦାନ୍ତ ଫାନ୍ତ ଭାଙ୍ଗି ଦେଇଛନ୍ତି। କିଏ କିଏ ମାରିଛନ୍ତି? ମାନସ ବେହେରା ଆଉ ଯେଉଁ ଅଭିମନ୍ୟୁ ଜେନା ତା ନାଁ। ସିଏ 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 ବେଶୀ ମୋତେ ପଇସା ମାଗୁଛି। ମାନେ ମୁଁ ପଇସା ଦେବିନି। ସିଏ ତାଙ୍କ ଡାକିକି ଆଣିକି ପିଲା, ସେ ଆଉ ଅନ୍ୟାନ୍ୟ ପିଲା ମୋତେ 2 ଜଣ ମାରିଛନ୍ତି। ମୋତେ ମାରିଛନ୍ତି ସେ ଅଭିମନ୍ୟୁ ଜେନା ଆଉ ଇଏ ମାନସ ବେହେରା।